ধন বৃদ্ধি লোক অনেক পূজার করতে বৃদ্ধি বহু উপায় রয়েছে যা সরল অমুঘ অস্ত্র আমি ঠিক ভাবে করুনে আমি তা দেখ কর্ম উপরে দেওয়া পড়ব কর্ম তোর নিজ গু পচার এটা ভাগবত বর্ণনা অর্থাৎ কাম কিছু সফলতা কিন্তু আমি কাম করা ভিতরে ভগবান উপরে বিশ্বাস রক্ষা নিজ কর্মকু ভগবান অর্পণ করে দেওয়া তাহলে যাই কি আর্থিক স্থিতি সামাজিক প্রতিষ্ঠা সব কিছু বদলিব নিজ ভিতর গর্ব ভাব অহঙ্কার ভাব দূরে দেওয়া তাহলে যাই সফলতা মিল আমি যদি ঠকিবা কাহক ঠকিবা কালি নিশ্চয় আমি ঠকি যাওয়া তো এই যে সবু ঠিকঠাক পরে বি যদি ধরনের অভাব রাজি তবে এই অমোঘ উপায় করন্তু কম করবে ଗୋଟେ ମୋତି ଶଙ୍ଖଟିଏ ସଂଗ୍ରହ କରନ୍ତୁ ତାକୁ ପଞ୍ଚୋପଚାରରେ ପୂଜା କରନ୍ତୁ ପୂଜା କରିବା ସହିତ ଏକ ରେଶମୀ ବସ୍ତ୍ରରେ ତାକୁ ପଞ୍ଚୋପଚାରରେ ପୂଜା କରିବେ ମନ୍ତ୍ର ହେଉଛି ଓ ମା ମିଦେଶ୍ୱରାୟ ଧନ ଦେଇ ସୁଆ ହଜାରେ ଆଠ ଥର ଜପ କରିବେ ଜପ କରିକି ସେ ଜପ କରିକିରି ସେଇ ମୋତି ଶଙ୍ଖକୁ ରେଶମୀ କପଡ଼ାରେ ବାନ୍ଧି ଆପଣ ରଖିଦେବେ ଆପଣଙ୍କ ଲକରରେ

ନଅଟି ଗୋମତୀ ଚକ୍ରକୁ ସଂଗ୍ରହ କରନ୍ତୁ ତାକୁ ପ୍ରଥମେ ଗୋମୂତ୍ରରେ ଧୋଇବେ ତାପରେ ଗଙ୍ଗା ଜଳରେ ଧୋଇକି ହଜାରେ ଆଠ ଥର ଗାୟତ୍ରୀ ମନ୍ତ୍ର ଜପ କରିବେ ଜପ କରିସାରିଲା ପରେ ସେହି ଗୋମତୀ ଚକ୍ରକୁ ନେଇ ଦେବଦେବ ମହାଦେବଙ୍କୁ ନିଜର ଶୁଭ ଦିନରେ ପଞ୍ଜିକାରେ ଅଛି ଦେଖିବେ କେଉଁଦିନ ଶିବ ବୃଷଭ ପୀଠରେ ଅଛନ୍ତି ଯେଉଁଦିନ ବୃଷଭ ପୀଠରେ ଥିବେ କିମ୍ବା ଆଉ ଗୋଟେ ଦିନ ହେଉଛି କୈଳାସରେ ଏହି ଦୁଇ ଦିନରେ ଆପଣ ଯଦି ଗୋମତୀ ଚକ୍ରକୁ ନେଇ ଦେବଦେବ ମହାଦେବଙ୍କୁ ଅର୍ପଣ କରୁଛନ୍ତି ତେବେ ଅର୍ପଣ କରିବାର ତିନି ମାସ ଭିତରେ ଚାକିରୀର ସୁଯୋଗ ଆସିବ ଚାକିରୀ ହେଇଯିବ